ହ୍ୟାଲୋ ହାଏ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଲାଟିଟ୍ୟୁଡ଼୍ ଆଉ ଲିଟିଟ୍ୟୁଡ଼୍, ଲଙ୍ଗିଟ୍ୟୁଡ଼୍ ଓ ଲାଟିଟ୍ୟୁଡ଼୍ କିପରି ଭାବରେ ଆପଣ ଜିପିଏସ୍ କ୍ୟାମେରା ଅନ୍ କରି ଆପଣଙ୍କର ଜିଓଲୋଜି ବା ଜିଓ ଟ୍ୟାଗ୍ ଯାହାକୁ କହନ୍ତି ଆପଣ କିପରି ଭାବରେ କରିବେ ବିନା ମୂଲ୍ୟରେ, କେବଳ ଆପଣଙ୍କ ମୋବାଇଲ ମାଧ୍ୟମରେ, କାହାକୁ ବି ବିନା ଟଙ୍କା ଦେଇ ଆପଣ ନିଜ ମୋବାଇଲ ମାଧ୍ୟମରେ ନିଜେ କିପରି କରିବେ ଏବଂ ସେଥିରୁ ଆପଣ ବି କିଛି ଅର୍ଥ ଉପାର୍ଜନ କରିପାରିବେ। ଯେକୌଣସି ଲୋକର କିଛି କରି ତାକୁ କିଛି କହିବେ, ତାର କାମଟାକୁ ସମାଧାନ କରିଦେଲେ କିଛି ଫଟୋ ଉଠାଇ ଆପଣ ତାକୁ ସେ ଫଟୋର ମୂଲ୍ୟ ଏବଂ ଆପଣଙ୍କ ପାରିଶ୍ରମିକ ମୂଲ୍ୟ ଉପାର୍ଜନ କରିପାରିବେ। କେମିତି ନା ଚାଲନ୍ତୁ ଦେଖିବା। ଯଦି ଆପଣ ମନେ କରନ୍ତୁ କୌଣସି ବିଲବାଡ଼ି ଆପଣଙ୍କର ଉଜୁଡ଼ି ଯାଇଛି, ଫସଲ କିଛି ହାନି ହେଇଛି, ତେଣୁ ଆପଣଙ୍କୁ ନିହାତି ଜିଓ ଟ୍ୟାଗ୍ କରିବାକୁ ପଡ଼ିବ। ତେଣୁ କୌଣସି ଅଧିକାରୀ ଆସିବେ ନାହିଁ ଆପଣଙ୍କ ପାଖକୁ, ତେଣୁ କାହାକୁ ଗୋଟେ କହିବେ, କୌଣସି ସି ଏସ୍ ସି ବାଲାକୁ ଯଦି କହିବେ, ସେ ମିନିମମ୍ ମ୍ୟାକ୍ସିମମ୍ ଫଟୋ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଏବଂ ଆପଣଙ୍କ ଜାଗାକୁ ଆସିବାକୁ ମିନିମମ୍ 300ରୁ 400 ଟଙ୍କାଟି କିମ୍ବା ତାଠୁ ଏଭବ୍ ନେବ। ଯଦି ଆପଣ ମୋବାଇଲରେ କରିଦେଉଛନ୍ତି, ଆପଣଙ୍କୁ କ'ଣ ହେବ ନା ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଆପଣଙ୍କୁ ଯଦି ଗୋଟିଏ କିମ୍ବା ଦୁଇଟି ଫଟୋ ବାହାର କରିବାକୁ 50 ଟଙ୍କା ଭିତରେ ଆପଣଙ୍କୁ ଲାଗିଯିବ, କୌଣସି ସି ଏସ୍ ସିରୁ କରିକି ଆଣିବା ପାଇଁ ଫଟୋଟା ପ୍ରିଣ୍ଟ ଆଉଟ୍ ଆପଣଙ୍କ ହ୍ୱାଟ୍ସଆପ୍ରୁ। ତେଣୁ ଆପଣ କେମିତି କରିବେ, କିମ୍ବା ୟୁ ଏସ୍ ବି କେବୁଲ୍ ମାଧ୍ୟମରେ ତାଙ୍କୁ ଦେଇକି ଯଦି ଯୋଗାଯୋଗ କରିକି ଭଲ ରିଲେଟିଭ୍ ଥିବେ, ରିଲେସନ୍ ତୁମର, ତାହେଲେ ବି କରିପାରିବେ। ପ୍ରଥମେ ଯେଉଁ ଲୋକର କ୍ଷତି ହେଇଛି, ତେଣୁ ତା'ର ବିଲ ପାଖକୁ ଯିବାକୁ ପଡ଼ିବ କିମ୍ବା ପଦା ପାଖକୁ ଗଲା ପରେ ଆପଣ କ'ଣ କରିବେ, ପ୍ରଥମେ ଆଗ ଆପଣ ଫଟୋ ନିଶ୍ଚିତ ଉଠାଇବେ। ତେଣୁ ଲଙ୍ଗିଟ୍ୟୁଡ଼୍ ଆଉ latitude G P S time table ଅନୁସାରେ ସେ ଏରିଆର ମ୍ୟାପିଂ ଆସିବ, ସେ ଏରିଆ କେଉଁଠାର ବୋଲି ଜାଣିବା ପାଇଁ। ତେଣୁ ଆପଣଙ୍କୁ କେମିତି ଫଟୋ ଉଠାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇବି ଏଇ ମାଧ୍ୟମରେ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍ ଡାଟା ଅନ୍ କଲା ପରେ ପ୍ଲେ ଷ୍ଟୋର୍କୁ ଚାଲିଯାଆନ୍ତୁ। ପ୍ଲେ ଷ୍ଟୋର୍କୁ ଚାଲିଗଲା ପରେ ଆପଣ ଜି ପି ଏସ୍ ମ୍ୟାପ୍ କ୍ୟାମେରାକୁ ଅନ୍ କରନ୍ତୁ। ଏମିତି ଅନେକ ଗୁଡ଼ିଏ କ୍ୟାମେରା ବାହାରିବ, ଆପଣ ଯେହେତୁ ଦେଖିପାରିବେ, ଅଧିକାଂଶ ବି ଆଡ଼ଭର୍ଟାଇଜମେଣ୍ଟ ଅଛି। ତେଣୁ ଆପଣ ଦେଖନ୍ତୁ ଯେଉଁଟାକି ବହୁତ ଲୋକ ପସନ୍ଦ କରିଛନ୍ତି। ତେଣୁ ମୁଁ ସେଇଭଳି ଗୋଟିଏ ଜି ପି ଏସ୍ ବାହାର କରୁଛି ନା କ'ଣ ନା ଏ ଜି ପି ଏସ୍ କ୍ୟାମେରା ଯେଉଁ ଅଛି 10 ମିଲିୟନ୍ ଆକୁ ବ୍ୟବହାର କରିଛନ୍ତି, ତେଣୁ ମୁଁ ଆକୁ ବ୍ୟବହାର କରୁଛି। ଦେଖିବା, ଇନଷ୍ଟଲ୍ କରିଦେବା। ଚାଲନ୍ତୁ, ଇନଷ୍ଟଲ୍ ହେଲା ପରେ ଆମେ ଆକୁ ଓପନ୍ କରିବା। ଓପନ୍ କଲା ପରେ ଆମେ କ'ଣ କରିବା ନା ଆଲାଉଡ଼୍ ଦେଇଦେବା, ପରମିସନ୍ ଦେଇଦେବା, ନେକ୍ସଟ ବି ଆଲାଉଡ଼୍ କରିଦେବା, ଆକୁ ବି ଆଲାଉଡ଼୍ ଦେଇଦେବା। ଆଲାଉଡ଼୍ ଦେଇସାରିଲା ପରେ ଦେଖନ୍ତୁ ଇଏ ଯେମିତି ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଫଟୋଟା ମୁଁ ଉଠେଇବି। ତେଣୁ ଇଏ ଓଡ଼ିଶା ଇଣ୍ଡିଆ ହେଲା ଓନମେନ୍ ରୋଡ଼ ପିନ୍ ସହିତ ବି ୱେଦର କେତେ ଅଛି ଆପଣଙ୍କୁ ଏଇଭଳି ଭାବରେ ଶୋ ହେବ। ଦେଖନ୍ତୁ ଏଇଭଳି ଭାବରେ ଆପଣ କ୍ୟାମେରାକୁ ଅନ୍ କରି ଉଠେଇ ସାରିଲେ ଆପଣ ଫଟୋଟାକୁ ଦେଖିବେ। ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କୁ ଦୁଇଟା ଫଟୋ ଶୋ ହେଉଛି, ତେଣୁ ଆପଣ ଦେଖିପାରିବେ। ଆପଣ ଏଡ଼ିଟ୍ ଉପରେ ବି ଚାହିଁଲେ ଏଡ଼ିଟ୍ କରିପାରିବେ, ଅପସନ୍ ବି ଦେଖିପାରିବେ, ବ୍ୟାକ୍ ମଧ୍ୟ କରିପାରିବେ। ଆପଣ ଯଦି ଚାହିଁବେ ଏଠି ସେଟିଂକି ଯାଇପାରିବେ। ଆପଣ କୌଣସି ଜି ପି ଏସ୍ ବହୁତ ସବୁ ନର୍ମାଲ୍ କଣ୍ଡିସନ୍ ଆପଣ ଚେକ୍ କରିପାରିବେ। ଆପଣ ନେକ୍ସଟ ଉପରକୁ ଯାଇପାରିବେ, ଦେଖିପାରିବେ, କିମ୍ବା ଏପଟକୁ ସାଇଡ଼୍ କରିପାରିବେ ଏବଂ ଆପଣ ଅପଗ୍ରେଡ଼୍ ବି କରିପାରିବେ। ମୋର ଆପ୍ସ ଉପରେ ଦେଖିପାରିବେ, ଫାଷ୍ଟ ରାଇଡ଼ିଂ ଦେଇପାରିବେ। ଇଏ ଥିଲା ମାଧ୍ୟମ। ଆପଣ ଦେଖିଲେ ତ ଯେଉଁ ସୁଦ୍ଧା ଏବେ ଯାଉଛନ୍ତି ଆପଣ ସେ ଉପରେ ଦେଖନ୍ତୁ, ପାଖାପାଖି ଲୋକେସନ୍ ଆପଣଙ୍କୁ ଟ୍ରାକ୍ ହେଇଯିବ। ତାପରେ ଏଇଭଳି ଭାବରେ ଆପଣ କରିପାରିବେ। ନଚେତ୍ ଆପଣ ଯଦି ଆପଣଙ୍କର ଜି ପି ଏସ୍ ଲୋକେସନ୍ ଦରକାର ନାହିଁ, ଆପଣ ଖାଲି ଲଙ୍ଗିଟ୍ୟୁଡ଼୍ ଆଉ ଲାଟିଟ୍ୟୁଡ଼୍ ଦରକାର, ତେଣୁ ଆପଣ ନୋଟ୍ କେମ୍ ଆପ୍ ଯଦି କରିବେ ତାହେଲେ ଆପଣଙ୍କୁ ଏଇଭଳି ଭାବରେ ନୋଟ୍ କ୍ୟାମ୍ ଲାଇଟ୍ ଆପ୍ ମିଳିଯିବ। ଆପଣ ଏଥିରେ କ'ଣ କରିବେ ଦେଖନ୍ତୁ, ଏଥିରେ କ୍ୟାମେରା ବେଶୀ ବଡ଼ ଆସିବ। ଆକୁ ଆଲାଉଟ୍ ସବୁ ଦେଇସାରିଲା ପରେ ଆପଣ ଦେଖନ୍ତୁ, ପୁଣି ଆପଣଙ୍କୁ ଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଯଦି କିଛି ନୋଟ୍ ଲେଖିବାକୁ ଚାହୁଁଛନ୍ତି, ଏ ବାଇ ଜେଡ଼୍ ଯାହା ବି ଡୋନ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ସହଜ ହେବ ଫଟୋ ବାହାର କଲାବେଳେ। ଆପଣ ଦେଖିବେ ଆପଣଙ୍କ ଫାଇଲ୍ ବି ଚାଲି ଯାଇଥିବ। ଆପଣ ଫଟୋଟିକୁ ଦେଖନ୍ତୁ, ଆପଣଙ୍କ ଫଟୋଟି ଏଠି ଲଙ୍ଗିଟ୍ୟୁଡ଼୍ ଆଉ ଲାଟିଟ୍ୟୁଡ଼୍ ଆସିଛି। ଏଠି ଇଭେଣ୍ଟ ଟାଇମ୍ ଟେବୁଲ୍, ଆପଣଙ୍କ ନୋଟ୍ ଯାହା ଲେଖିଥିଲେ ଏଇଭଳି ଭାବରେ ଶୋ ହେବ, ଦେଖିପାରିଲେ? ଇଏ ଥିଲା ପ୍ରୋସେସ୍। ଆଉ ଏହାକୁ ବ୍ୟବହାର କରି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା କୌଣସି ସେୟାର କରି ଡକୁମେଣ୍ଟ ମାଧ୍ୟମରେ ଆପଣ ଫଟୋଟିକୁ ଆଣିବେ ଏବଂ ଏହାଦ୍ୱାରା ଆପଣଙ୍କର ଲାଭ ହେବ। ଆପଣ ବାଲାନ୍ସ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଆପଣ କାହାକୁ ଜଣକୁ ସାହାଯ୍ୟ କରିପାରିବେ ଏବଂ ନିଜର କିଛି ଅସୁବିଧା ଥିଲେ ବି ଏଇଭଳି ଭାବରେ ନିଜେ ଉପକୃତ ହୋଇପାରିବେ। ଇଏ ଥିଲା ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଲି। ତେଣୁ ଆପଣଙ୍କୁ କେତେ ଭଲ ଲାଗିଲା ଆପଣ ମତାମତ ଜଣାଇବେ ଏବଂ ଏଇ ଭିଡ଼ିଓରେ ଭିଡ଼ିଓର ଲାଷ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆର ଦୁଇଟି ଯାକ ଲିଙ୍କ୍ ଦେଇଦେବି ଆପ୍ଲିକେସନ୍ର। ଆପଣଙ୍କୁ ଯଦି କିଛି ଅସୁବିଧା ଥାଏ, ମୋ ହ୍ୱାଟ୍ସଆପ୍ ନମ୍ବରକୁ ବି କଲ୍ କରିପାରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।